শ্বশুরର ଘର ଧୁଆ ପାଣି ବୋହୂ ପାଇଁ ନିର୍ମାଲ୍ୟ ଆଉ ଶୋଇବା ପୂର୍ବରୁ ଶ୍ୱଶୁରର ଗୋଡ଼ ମୋଡ଼ିଦେଲେ ବୋହୂର ପୁରା ପୁଣ୍ୟ ବଢ଼ିଥାଏ। ହେ ରାମ, ଶ୍ୱଶୁରକୁ ବୋହୂ ମାନେ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ? କାହିଁକି ନା ସେ ଘରେ ପରା ବାପାକୁ ଛାଡ଼ି ଆସିଛନ୍ତି। ଆରେ ବୋହୂ କିଏ, ଝିଅ କିଏ? ମୋ ଝିଅର ଗୋଡ଼ ମୁଁ ତମକୁ ମୋର ବୋହୂ ମାଙ୍କ ଗୋଡ଼ ମୁଁ ମୋଡ଼ିଦେବି। ଗୋଟେ ଦେଢ଼ଶୁର ହିସାବରେ ନୁହେଁ, ଗୋଟେ ଭାଇ ତା ଭଉଣୀର ଗୋଡ଼ ମୋଡ଼ିଦବ। ଦେଖା ବୋଉମା, ଦେଖା ତମ ଗୋଡ଼।